ତ ଆଜି ଆପଣ ଜାଣିଛନ୍ତି, ମୋ ବର୍ଥଡେ ଥିଲା। ଦୀପ୍ତି ଯେହେତୁ ଆପଣଙ୍କୁ କହିଥିଲା, ତ କିଛି ସ୍ପେଶାଲ ନାହିଁ। ମୁଁ ଆକ୍ଚୁଆଲି ଘରକୁ ପଳେଇ ଆସିଛି, ଯେହେତୁ ମୁଁ ଘରୁ ବହୁତ ମିସ୍ କରୁଥିଲି। ତ ବେସିକାଲି ମୁଁ ଏବେ ଘରେ ଅଛି। ଦେନ୍ ଆମ ଘରେ ମୋ ସାନ ଭାଇ ଅଛି, ମୋ ମାମୁଁ ପୁଅ ଭାଇ ଅଛନ୍ତି। ତ ସେମାନେ ଆରେଞ୍ଜ କରିଥିଲେ ଗୋଟେ ଛୋଟ ବର୍ଥଡେ ସେଲିବ୍ରେସନ। ମୋର ଆକ୍ଚୁଆଲି ଇଚ୍ଛା ନଥିଲା। ରାତି ହେଇଛି ବହୁତ, ମାନେ ଏବେ ଶୋଇବା ଟାଇମ୍। ଉଠିକି ବାସ୍ ମୁଁ କେକ୍ କାଟିବା କଥା, ଖାଲି ବାଧ୍ୟରେ କାଟୁଛି। ଆଉ ଦେଖନ୍ତୁ, ଚକୋଲେଟ୍ ଅଛି, ଯିଏ ଖାଇବ ଆସିଯାଅ। ଆଡ୍ରେସ୍ ମୁଁ ଦେଇଦେବି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି। ତାପରେ ମୁଁ ଆଉ ଆମ ଘର ଲୋକ ମିଶିକି ସମସ୍ତେ ମୋ ବର୍ଥଡେ ସେଲିବ୍ରେସନ୍ କଲୁ। କେକ୍ କଟାକଟି, ଦେନ୍ ଖୁଆଖୁଇ ସମସ୍ତେ ହେଲୁ, ଟିକେ ମଜାମସ୍ତି କଲୁ। ଯେହେତୁ ମୋ ଭାଇ ଭଉଣୀମାନେ ଥିଲେ, ମୋ ପିଇସି ମାନେ ସମସ୍ତେ ଆସିଥିଲେ, ମୋ ପିଇସା ଥିଲେ, ଦେନ୍ ସମସ୍ତେ ବସିକି ଟିକେ ଏନ୍ଜୟ ମସ୍ତି କରି, କେକ୍ ଖୁଆଖୁଇ ହେଇ, ଆଉ ରାତିରେ ଟିକେ କିଛି ଭଲ ମିଠା ଖିଆଖୁଇ କରି, ଦେନ୍ ଟିକେ ଏନ୍ଜୟମେଣ୍ଟ କରି ଶୋଇଗଲୁ। ଏବେ ମର୍ଣ୍ଣିଂ ହେଇଗଲାଣି। କେକ୍ କଟାକଟି ସରିଗଲା ରାତିରେ। ଦେନ୍ ମର୍ଣ୍ଣିଂରେ ଉଠିଗଲି। ତାପରେ ମୋତେ ଆକ୍ଚୁଆଲି ମୁଁ ଦେହ ଖରାପଠୁ ବିଲକୁଲ ହିଁ ଚା ଫା ଛାଡ଼ି ଦେଇଥିଲି, 3 ମାସ ହେଇଗଲାଣି। ତ ମୋତେ ବହୁତ ହି ଚା ପିଇବା ପାଇଁ ଇଚ୍ଛା ହେଉଥିଲା। ମୁଁ ଘରକୁ ଆସିଥିଲି, ମୋ ମମି ହାତରୁ ଚା ବହୁତ ହି ଟେଷ୍ଟି ଲାଗେ। ମମିକୁ ବହୁତ ରିକ୍ୱେଷ୍ଟ କଲି, ମମି ଟିକେ ଚା କରିଦିଅ, ଚା କରିଦିଅ। ମମି ତ ବିଲକୁଲ ହିଁ କରିବେନି। ଯେହେତୁ ବର୍ଥଡେ ଜଷ୍ଟ ଯାଇଥିଲା, ତ ମମି ତରଳି ଗଲେ, ବାସ୍ ତରଳି ଗଲେ। ଦେନ୍ ଟିକେ ଗରମା ଗରମ ଟିର ବନ୍ଦୋବସ୍ତ ହେଇଗଲା। ଏବେ ମୁଁ ଚା ପିଇବି, ଆପଣମାନେ ବି ପିଅନ୍ତୁ। ବାକି ଯେଉଁମାନଙ୍କ ଦେହ ଖରାପ, ଟିକେ ଆଭଏଡ଼ କରନ୍ତୁ। ଏଜ୍ ୟୁଜୁଆଲ୍ ଫେଭରାଇଟ୍ ବ୍ରେକଫାଷ୍ଟ ମୁଁ ଷ୍ଟାର୍ଟ କରିଦେଲି ଖାଇବା। ଲାଇକ୍ ମୋତେ ବାଇଗଣ ଚଟଣି ବହୁତ ପସନ୍ଦ। ଦେନ୍ ମିକ୍ସଚର୍ ସହ ମୁଢ଼ି ଖାଇବା ଷ୍ଟାର୍ଟ। ଦେନ୍ ଖାଇକି ଟିକେ କାମ ପାଇଁ ଯାଇଥିଲୁ। ସେଠି ଟିକେ ଆଖୁ ରସ ପିଇଲୁ। ସେଠୁ ଆସିକି ମୁଁ ପିଲାଙ୍କ ସହ ଟିକେ କଟ ଫଟ ଏସବୁ ଯେଉଁ ଆମ ଗାଁରେ ଖେଳୁ ଖେଳୁଥିଲି। ତାପରେ ତାଙ୍କ ସହ ବ୍ୟାଟ୍ ବଲ୍ ଖେଳୁଥିଲି। ଏତେ ମଜା, ଏତେ ମଜା, ମୁଁ କେବେ ମୋ ଜୀବନରେ ଏତେ ଭଲ ଖେଳି ନଥିବି ବୋଧେ। ମୁଁ କେବେ ଖେଳେ ହିଁ ନାହିଁ। ତ ମୁଁ ଖେଳିକି ମୁଁ ପୁରା ଛକା ଚୌକା ମାରିକି ଉଡ଼େଇ ଦେଉଥିଲି। ଦେନ୍ ମଜା ଆସିଲା ଟିକେ, ଆଉ ଖେଳାଖେଳି ଚାଲିଥିଲା। ଦେନ୍ ମଜା ହେଉଥିଲା। ଆର୍ ସି ବି, ସି ଏସ୍ କେ ଫ୍ୟାନ୍ ନେଇକି ଝଗଡ଼ା ଝାଟି ବି ଆମ ଭିତରେ ହେଇଗଲା। ଦେନ୍ କିଛି ନାହିଁ, ଟିଙ୍ଗୁ ଟିଙ୍ଗୁ ପିଲାଙ୍କର ବି ବହୁତ, ୟାଙ୍କ ସହ ମାନେ ଆକ୍ଚୁଆଲି ଟାଇମ୍ ସ୍ପେଣ୍ଡ କଲେ ବହୁତ ହି ଭଲ ଲାଗେ। ଲାଇକ୍ କିଛି ବି ଟାଇମ୍ ତୁମେ ମାନେ ପୁରା ବିଜି ସେଡ୍ୟୁଲ୍ରୁ ବାହାର କରିକି ୟାଙ୍କ ସହ ବିତାଅ, ଏଇ ଛୁଟକୁନ ଛୁଟକୁନ ଛୁଆଙ୍କ ସହ, ପୁରା ମାଇଣ୍ଡ ଫ୍ରେଶ୍ ହେଇକି ପୁରା ଦିନ ପୁରା ଚମକିଯିବ। ଦେନ୍ ଇଭିନିଂରେ ଆମେ ଏଇସବୁ ହିଁ ଯାତ୍ରା କରୁଥିଲୁ, ଖେଳୁଥିଲୁ, ଖେଳୁଥିଲୁ, ବହୁତ ଟାଇମ୍ ପର୍ଯ୍ୟନ୍ତ ଖେଳିଲୁ। ଦେନ୍ ମଜା କଲୁ, ଟିକେ ଆମ୍ବ କଟାକଟି କରି ବି ଖାଉଥିଲୁ। ମୁଁ ସେ କ୍ଲିପ୍ସ ନେଇନି, ଭୁଲି ଯାଇଛି। ଦେନ୍ ଖେଳିଲା ବେଳେ ଗୋଟେ କଥା ଏମିତି ମନକୁ ଆସୁଥିଲା, ବାସ୍ ଏଇ ଦିନଟାକୁ ଆକ୍ଚୁଆଲି ଆମେ ମିସ୍ କରୁ, ଯେଉଁଟାକି ଆମେ ମାନେ ଖୋଜିକି ପାଇବୁନି କେବେ ବି। ଏଇ ପିଲାବେଳର ଦିନ ତ ସାଙ୍ଗସାଥି, ଖେଳ, ମଜା ମସ୍ତି ସବୁ ବାହାରିକି ଆସିଲା ପରେ ଏବେ ଆମେ ମିସ୍ କରୁଛୁ। ସେ ଦିନ କୁଆଡ଼େ ଗଲା? ସେତେବେଳେ କିନ୍ତୁ ଭାବୁଥିଲୁ, ଇସ୍, ଆମେ କାହିଁ ବଡ଼ ହେଉନୁ, ନିହାତି ବଡ଼ ହେବା ଦରକାର, ବଡ଼ ନହେଲେ ଦିନଟା ଭଲ ବିତିବନି, ଆମକୁ ସବୁ ବାଡ଼ଉଛନ୍ତି, ଆମେ ବଡ଼ ହେଲେ ଆମକୁ କେହି କିଛି କହିବେନି, ଆମେ କଲେଜ ଯିବୁ, ହାଇସ୍କୁଲ ଯିବୁ, ଗ୍ରାଜୁଏସନ୍ କରି, ଏଇସବୁ ଭାବୁଥିଲୁ ଆମ ବଡ଼ ଭାଇ ଭଉଣୀମାନଙ୍କୁ ଦେଖି। ବଟ୍ ଆକ୍ଚୁଆଲିରେ this time are very very precious. ଦେନ୍ ଟିକେ ପେପ୍ସି ଖାଇଲୁ। ଏବେ ଇଭିନିଂ ହେଇଗଲାଣି। ଗୋଟେ କଥା ଯେ ଯେଉଁଠି ବି ତୁମେ ରୁହ, ଯେଉଁଠି ବି ଯେତେ ବି ହାଇ କ୍ୱାଲିଫାଏଡ଼୍ ହୁଅ, ଯେଉଁଠି ବି ଭଲ କଲେଜରେ ପଢ଼ କି ବହୁତ ଦୂରରେ ରୁହ, ଲାଇକ୍ କିନ୍ତୁ ଘର ଭଳିଆ ଜାଗା କେଉଁଠି ବି ମିଳିବା ଅସମ୍ଭବ। କିନ୍ତୁ ଇଭିନିଂ ହେଇଗଲାଣି, ପୁରା ୱେଦର୍ କେତେ ସୁନ୍ଦର ହେଇକି ଅଛି। ଇଭିନିଂ ହେଇଗଲାଣି। ଦେନ୍ ମୁଁ ତ ଏବେ ମ୍ୟାଗି ଖାଇଲି, ମୋ ମମି କରିଦେଇଥିଲେ। ଦେନ୍ ଦେଖିବା ଆଉ କ'ଣ କରୁଛି। ଦେନ୍ ମ୍ୟାଗି ଖାଇଦେଲି। ତାପରେ ଆମର ଇଭିନିଂରେ ସିରିଏଲ୍ ସେସନ୍ ଷ୍ଟାର୍ଟ ହେଇଗଲା। ଟିଭି ଦେଖୁଛୁ, ସିରିଏଲ୍। ସେଇ କଥାକୁ ନେଇକି ଚିନ୍ତା ନାହିଁ। ସବୁ ସିରିଏଲ୍ ପିଇ ଯାଉଛନ୍ତି। ଦେଖିଲା ପରେ ଦେବ କଣ ଶାଶୁ ପତି ଆଉ ହବନି। ଆଉ ବାବାଟା ତିରୁପତି ଘିନିଛନ୍ତି। କାହାର ଭୁଲ କହୁଛୁ ତାନେ ରଜନୀ ବା? ଠାକୁର ତାକୁ ଚେତି ଦେଲା। ଚେତି ଦେଲା ନା? କହିଲା କହିଲା, ତା ଶ୍ୱଶୁର କହିଲା। କିସ କହିଲା? କହିଲା ଯେ ଛୁଆକୁ ତୁ ମାରିଛୁ। ଠାକୁର କହିଲେ ତମକୁ ଛାଡ଼ିବନି, ଯାହା ମାନେ ଯାହା କ୍ଷତି କରିବ। କହିଲା କ୍ଷତି ହେବ। ଠିକ କଥା। ସବୁବେଳେ ଛୁଆଟାକୁ ମାରିଲା ଯେ ଯେମିତି ହେଲେ ବି ଆମକୁ 8ଟା ଭିତରେ ମନ୍ଦିରରେ ପହଞ୍ଚିବାର ଅଛି। ଠିକ ଅଛି।